God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ, ମଣିଷର ଅନ୍ତରରେ କିପରି ଗର୍ବ ଥାଏ, ସେଇଟା କେହି ଜାଣିପାରନ୍ତିନି। ମଣିଷ ତ ଗର୍ବ କରୁଛି, ତାଙ୍କର ଯେଉଁ ଅନ୍ତରରେ ବା ଅନ୍ତର୍ନିହିତ ଭିତରେ ଯେଉଁ ରାଗଟା ସୃଷ୍ଟି ହେଉଛି ବା ଗର୍ବଟା ରହୁଛି, ସେ ଗର୍ବ ବିଷୟରେ ମୁଁ ଟିକେ ଆପଣଙ୍କୁ କେତୋଟି ପଏଣ୍ଟ ମୁଁ ସଂକ୍ଷିପ୍ତରେ ଜଣେଇଛି। ପ୍ରଥମ ପଏଣ୍ଟ ହେଉଛି, ମଣିଷ ସଦାବେଳେ କ'ଣ ଚାହୁଁଛି? ମୋ ଦେହରେ ରୋଗ ହେବନି, ମୁଁ ଭଲ ସ୍ୱାସ୍ଥ୍ୟରେ ଅଛି, ମୋଟାସୋଟା ଅଛି, ଖାଇ ପିଇକି ଅଛି, ଭଲ ଖାଦ୍ୟ ଖାଉଛି, ମୋ ପାଖରେ ପଇସା ଅଛି, ଧନ ମଧ୍ୟ ଅଛି, ମୁଁ ଯେତେବେଳେ ଚାହିଁବି ସେତେବେଳେ ମୋ ଦେହଟାକୁ ସୁସ୍ଥ କରିପାରିବି, ମୁଁ ସ୍ୱାସ୍ଥ୍ୟର ଯତ୍ନ ନେଉଛି, ମୋତେ ରୋଗ ହେବନି। ସେ ନିଜେ ଗ୍ୟାରେଣ୍ଟି ଦେଇପାରିବ ରୋଗ ହେବନି ବୋଲି? ହଠାତ୍ ବାଇଚାନ୍ସ ଆପଣଙ୍କର ଭଗବାନଙ୍କ ଦୃଷ୍ଟିରୁ କି ଭଗବାନଙ୍କର କି ଭାଗ୍ୟ ଖରାପ ହେଲା, ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କର ସେ ଯେଉଁ ଯତ୍ନ କରିଥିବା ଦେହଟି, ଯେ ସ୍ୱାସ୍ଥ୍ୟ ଠିକ୍ ରଖିଥିବେ ଖାଦ୍ୟପେୟ ପାଇକି, କିନ୍ତୁ ସେ ଆକ୍ସିଡେଣ୍ଟରେ ଆପଣ କ'ଣ ହେଇଗଲା? ଜୀବନ ସାରା ଆପଣ ଜୀବନ ସ୍ପଏଲ୍ ହେଇଗଲା। ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ କ'ଣ ହେଲା? ତଳିତଳାନ୍ତ ହେଇଗଲା, ଦୁର୍ବଳ ହେଇଗଲେ। ସେମିତି କିଛି ଗ୍ୟାରେଣ୍ଟି ଦେଇକି କହିପାରିବେନି ଯେ ମୁଁ ଠିକ୍ ଅଛି, ମୁଁ ଠିକ୍ରେ ରହିବି। ଆପଣଙ୍କ ପାଖରେ ପ୍ରବଳ ଧନ ଅଛି, ବିରାଟ କାୟ ସମ୍ପତ୍ତି ଅଛି, କିନ୍ତୁ ଆପଣ ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଯେଉଁ ଦିନ ହେଲେ ଗୋଟେ କ୍ଷଣିକ ମାତ୍ର, ଗୋଟେ କ୍ଷଣିକ ମାତ୍ର ମାନେ କିଛି ସମୟ ପାଇଁ ବା କିଛି ଦିନ ପାଇଁ, ଗୋଟେ ଗୋଟେ ଦିନ ମଧ୍ୟ ଆପଣ ଉପାସ ଥିବେ। ଏମିତି ସମୟ ଆସିବ, ଆପଣ ଗୋଟେ ଦିନ ଖାଇନଥିବେ। ସମସ୍ତଙ୍କର ଜୀବନରେ ଯଦି ଗର୍ବ ଆସିବ, ଏଇ ପ୍ରକାର ମନୋବୃତ୍ତି, ତାହେଲେ ଏଇଟା ଭଲ କଥା ନୁହଁ ମୋର କହିବା କଥା। କିନ୍ତୁ ମୁଁ କହୁଛି, ଦିନେ ନା ଦିନେ ଆପଣ ଉପବାସ ରହିଥିବେ। କୌଣସି କାରଣବଶତଃ ଗୋଟେ କ୍ଷଣ କାହିଁ ନହେଲା, ଗୋଟେ ସେକେଣ୍ଡ ପାଇଁ ମଧ୍ୟ ଆପଣ ଉପବାସ ରହିଥିବେ। ଆପଣ ଗୋଟେ ଝିଅଟେ ଚାହିଁଲେନି ଜନ୍ମ କରିବା, ଗୋଟେ ପୁଅଟେ, ପୁଅଟିଏ ଭଗବାନ ଡାକିଲେ, "ପ୍ରଭୁ, ମୋର ପୁଅଟିଏ ହଉ।" ପରିବାରରେ ବହୁତ ଖୁସି ହେଲା, ଏ ପୁଅଟେ ହେଇଛି। କିନ୍ତୁ ସେ ପୁଅକୁ ଆପଣ ଶାନ୍ତି ମନରେ, ମାନେ ପଇସା ଖର୍ଚ୍ଚ ହଉ ପଛେ, ତାକୁ ଲାଳନ ପାଳନ କଲେ, ବଡ଼ କଲେ ଏବଂ ପଢ଼ାରେ ମଧ୍ୟ ଖର୍ଚ୍ଚ କଲେ। ପୁଅ ମୋ କଥା ମାନିକି ଚଳିବ, ମୋ ବଂଶ ରଖିବ, ଏଇ ଜିନିଷ ଗୁଡ଼ାକ ମନରେ ଆଶା ବାନ୍ଧିଲା। କିନ୍ତୁ ତାର ବିପରୀତ ଯଦି ହେଇଗଲା, ପରିସ୍ଥିତି ଚେଞ୍ଜ ହେଇଗଲା, ତା ମୁଡ଼ ଚେଞ୍ଜ ହେଇଗଲା, ଆପଣଙ୍କୁ ଖୁସିରେ ରଖିଲାନି, ପଚାରିଲାନି, ଫଳ କ'ଣ ହେବ? ଆପଣଙ୍କର ଯେଉଁ ପୁତ୍ରଟିଏ ପାଇଁ ଯେଉଁ ଖୁସି ଥିଲେ, ପୁଅଟିଏ ପାଇଁ ଯେଉଁ ଖୁସି ଥିଲେ, ସେ ପାଣି ଫୋଟକା ଭଳିଆ ଉଭେଇଗଲା। ସେତେବେଳେ ହିଁ ଆପଣ ଜାଣିବେ ପୁଅ ଜନ୍ମ କଲେ ଭଲ ନା ଝିଅ ଜନ୍ମ କଲେ ଭଲ। ମୁଁ କହୁନି ସେଇଟା କମ୍ପାରିଜନ୍ କରିବାକୁ, କିନ୍ତୁ ଆଜିକାଲି ଯେଉଁ ଲୋକମାନେ ଭାବୁଛନ୍ତି ମୋର ପୁଅଟେ ହେଲେ ଭାରି ଖୁସି ଲାଗୁଛି, ସେଇଟା ମୁଣ୍ଡରୁ ବାହାର କରିଦେବା ଉଚିତ। ଆଉ ଗୋଟେ କଥା ଆପଣ ମନେ କରିଥିବେ, ଭଲ ସୁନ୍ଦର ସ୍ତ୍ରୀଟିଏ ମୁଁ ପାଇବି, ଗୋରାଟିଏ ହେଇଥିବ, ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା ହେଇଥିବ, ଯଦି ସମସ୍ତଙ୍କର ପ୍ରଶଂସା ଥିବ, ମୁଁ ଗାଡ଼ିରେ ବସେଇକି ନେଉଥିବି, ସମସ୍ତେ ଅନଉଥିବେ, ପ୍ରଶଂସା କରୁଥିବେ, "ଏ ଅମୁକ ଲୋକ, ତୁ ଭଲ ସ୍ତ୍ରୀଟିଏ ପାଇଛୁ, ଭାରି ସୁନ୍ଦର ସ୍ତ୍ରୀଟିଏ ପାଇଛୁ।" ତା ଛାତି କୁଣ୍ଡେ ମୋଟେ ହେଇଯିବ ପୁରୁଷର। କିନ୍ତୁ ମୁଁ କହିବି, ସେ ସ୍ତ୍ରୀ ଯଦିଓ ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖିଲା, ଆପଣ ଦେଖିଦେଲେ, ହଠାତ୍ ଦେଖିଦେଲେ, କ'ଣ ସିଚୁଏସନ୍ ହେବ ମୋତେ କୁହନ୍ତୁ ଏଠି? ଆଉ ଗୋଟେ କଥା, ମଣିଷର ଗର୍ବ କ'ଣ ହେଉଛି? ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ନିଜର ମନ ଭିତରେ ଗୋଟେ ଗର୍ବ ଆସୁଛି। ମୁଁ ଧନ ଉପାର୍ଜନ କରୁଛି, ମୋ ଭଳିଆ କେହି ନୁହନ୍ତି, ମୁଁ ସରକାରୀ ଚାକିରି କରିଛି। ହାତୀ ମଲେ ପଇସା, ଜିଅନ୍ତେ ପଇସା, ଲୋକ ଭାବୁଛନ୍ତି। କିନ୍ତୁ ସେଇ ଗଭର୍ଣ୍ଣମେଣ୍ଟ ଚାକିରିରୁ ଯଦି କୌଣସି କାରଣବଶତଃ ସସ୍ପେଣ୍ଡ ହେଇଗଲେ, ସମ୍ପୂର୍ଣ୍ଣ ଭାବରେ ସସ୍ପେଣ୍ଡ ନୁହଁ, ଡିସମିସ୍ ହେଇଗଲା ସର୍ଭିସ୍, ଟୋଟାଲ ଅବସର ନେଲେ, ହେଲେ ସିଚୁଏସନ୍ ସେଇଠି କ'ଣ ହେଲା? ଆପଣଙ୍କର ସେଇ ଯେଉଁ ଗର୍ବ, ଗର୍ବ ରହିଲା କି ନାଇଁ? ଏଇଟା ଆପଣ କୁହନ୍ତୁ ମୋତେ, ଆପଣଙ୍କ ସେ ଗର୍ବ ରହିଲା କି? ଆଉ ଗୋଟେ କଥା ମୁଁ କହିବି ଆପଣଙ୍କୁ, ମଣିଷର ଗର୍ବ କ'ଣ? ସେ ନିଜକୁ କହୁଛି ମୁଁ ଜ୍ଞାନୀ, ମୁଁ ଚତୁର, ମୁଁ ବୁଦ୍ଧିମାନ। କିନ୍ତୁ ସେଇ ଜ୍ଞାନୀ ଲୋକ ଯେଉଁ ପ୍ରଚାର କରୁଛି ମୁଁ ବୁଦ୍ଧିମାନ ବୋଲି, ମୁଁ ସବୁ ଜାଣିଛି ବୋଲି, କାଲିକି ଯଦିଓ କୌଣସି ଆକ୍ସିଡେଣ୍ଟରେ ତାର ମେଣ୍ଟାଲ ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେଇଗଲା, ତାହେଲେ ପରିସ୍ଥିତି କ'ଣ ହେବ ଆପଣ କୁହନ୍ତୁ? ପାଗଳା ହେଇଯିବ। ଯେଉଁ ଲୋକ ଆଜି ଜ୍ଞାନୀ, ସେ ଆକ୍ସିଡେଣ୍ଟରେ ମେଣ୍ଟାଲ ହେଇଗଲା, ପ୍ରେସର ପଡ଼ିଲା ତା ମୁଣ୍ଡରେ, କିନ୍ତୁ କ୍ଷଣକ ପାଇଁ। କିନ୍ତୁ ନିଜକୁ ଗର୍ବ କରିବା ଦରକାର ନାହିଁ। ସେଇଟା ଆପଣ କୁହନ୍ତୁ ମୁଁ ଜ୍ଞାନୀ ବୋଲି, ମୁଁ ଚତୁର ବୋଲି, ମୁଁ ବୁଦ୍ଧିମାନ ସମସ୍ତଙ୍କ ଠାରୁ, ସେଇଟା ଭାବିବା ଅନୁଚିତ। ଆଉ ଗୋଟେ କଥା କହିବି, ଲୋକ କୁହନ୍ତି ମୁଁ ବଳବାନ, ମୁଁ ସମସ୍ତଙ୍କୁ ଟେକିକି ଫୋପାଡ଼ି ଦେବି, ମୋ ସାଙ୍ଗରେ କେହି ପାରିବେନି, ମୁଁ ମାରିକି ସବୁ ଶେଷ କରିଦେବି। ଯେଉଁ ନିଜକୁ ଗର୍ବ କରୁଛି ମୁଁ ବଳବାନ, ତେଣୁ କାଲିକି କୌଣସି କାରଣବଶତଃ ଭଗବାନ କ'ଣ କଲେ, ଗୋଡ଼ ଭାଙ୍ଗିଗଲା ଆକ୍ସିଡେଣ୍ଟରେ, କିମ୍ବା ହାତ ଭାଙ୍ଗିଗଲା, କିମ୍ବା ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା କୌଣସି ଆକ୍ସିଡେଣ୍ଟରେ, ଆପଣ କ'ଣ କରିବେ କୁହନ୍ତୁ? ସେ ଯେଉଁ ଦମ୍ଭ ବଳ ଦେଖାଉଥିଲା ଆଉ ଥିବ? କ୍ଷଣକ ପାଇଁ ଆପଣଙ୍କର ସେ ଗର୍ବ ଉଭେଇଯିବ। ମୁଁ କହିବି ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଅନ୍ତର ଭିତରେ ଅନ୍ତର୍ଯାମୀ ଅଛନ୍ତି। ତେଣୁ ସେଇ ଯେଉଁ ଅନ୍ତର୍ଯାମୀ ବା ଶ୍ରୀ ଭଗବାନ ପ୍ରଭୁ ଭଗବାନ ଅଛନ୍ତି, ତାଙ୍କର ଯେଉଁ ଅନ୍ତରାତ୍ମାର ଯେଉଁ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁସାରେ ଆପଣ ବାଟ ଚାଲି ଆସୁଛନ୍ତି। ମନରେ ମଣିଷ କୌଣସି ଗର୍ବ କରିବନି, ଚତୁରତା ଦେଖେଇବନି, ବୁଦ୍ଧିମାନ ଦେଖେଇବନି, ଗର୍ବ ଦେଖେଇବନି। ମନର ଗର୍ବ ହଉ ବା ଅନ୍ତରର ଗର୍ବ ହଉ, ଏଇଟା କଦାପି ମନ ଭିତରେ ବା ଅନ୍ତର ଭିତରେ ରଖିବେ ନାହିଁ। ଯେଉଁ ଅନ୍ତର ଭିତରେ ଆପଣ ଗର୍ବ କଲେ ମନେ ମନେ, ତାହେଲେ ଅନ୍ତର୍ଯାମୀ ଭଗବାନ ହିଁ ଜାଣୁଛନ୍ତି, କିନ୍ତୁ ଆପଣଙ୍କୁ ବିନାଶ କରିଦେବେ। ଗୋଟେ ସେକେଣ୍ଡରେ, ଗୋଟେ କ୍ଷଣ ଗର୍ବାରେ, ଗୋଟେ ମିନିଟରେ ଆପଣ ପରିସ୍ଥିତି ଲାଇଫଟା ଚେଞ୍ଜ ହେଇଯାଇପାରେ ଗୋଟେ ସେକେଣ୍ଡରେ। ଆପଣ ଯେତେ ଚାଲାକି ଥାନ୍ତୁ, ଯେତେ ଯାହା କରନ୍ତୁ, ଗୋଟେ ସେକେଣ୍ଡରେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇଯାଇଥାଏ, ସିଚୁଏସନ୍ ଚେଞ୍ଜ ହେଇଯାଇଥାଏ। ତେଣୁ ଭଗବାନଙ୍କୁ ଆଶ୍ରା କର, ଅନ୍ତର ଭିତରେ ବା ମନ ଭିତରେ ଗର୍ବ ରଖ ନାହିଁ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।